ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଅନେକ ଦିନ ପରେ ମୋର ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିଛି। ଏହାରି ଭିତରେ ଓଡ଼ିଶା ରାଜନୀତି ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ଯେଉଁଟାକି ବିଗତ 24 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା। ଏଇ 24 ବର୍ଷ ପରେ ପରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେଇଯାଇଛି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆକ୍ଟିଭ, ଯେଉଁଟା 24 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା, ଏ ଆପଣମାନେ ଦେଖନ୍ତୁ, ଏଇ 2 ମାସ ଭିତରେ ତାଙ୍କର ଆକ୍ଟିଭ ବଢ଼ିଯାଇଛି ଏବଂ ନୂତନ କରି ଗଠନ ହୋଇଥିବା ମୋହନ ମାଝୀଙ୍କର ସରକାରରେ ବହୁତ କିଛି ବଜେଟ୍ ଉପସ୍ଥାପନ କରାଯାଇଛି ଏବଂ ତାହାରି ଭିତରେ ଯେଉଁ ସବୁ ଯୋଜନା ସବୁ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହାକୁ କେତେକାଂଶର ପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। କିନ୍ତୁ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି କି ମୋହନ ସରକାର ପ୍ରତିଶ୍ରୁତି ନାଁରେ ପ୍ରତାରଣା କରିଛନ୍ତି। କାହିଁକି ଏଭଳି, କାହିଁକି ଲୋକମାନେ ପ୍ରଶ୍ନ କରୁଛନ୍ତି? କାରଣ ଆପଣମାନେ ଜାଣିଥିବେ, ରିସେଣ୍ଟଲି ସେ ଯେଉଁ 80 ବର୍ଷର ଅଧିକ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 3500 ଟଙ୍କା ଲେଖାଏଁ ଭତ୍ତା ଘୋଷଣା କରିଛନ୍ତି। ସେହିପରି ଭାବରେ 80% ଡିଜାବିଲିଟି, ଫିଜିକାଲ ଡିଜାବିଲିଟି ଯାହାର ଅଛି, ସେମାନେ ମଧ୍ୟ 3500 ଟଙ୍କା ପାଇପାରିବେ। କିନ୍ତୁ ନିର୍ବାଚନ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା କି ଭତ୍ତା 3000 ଲେଖା କରାଯିବ ବୋଲି, କିନ୍ତୁ ତାହାକୁ କଲେ ନାହିଁ, ଯେଉଁଥିପାଇଁ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସେ କହୁଛନ୍ତି, ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ନାଁରେ ପ୍ରତାରଣା କଲେ। ସେହିପରି ଭାବରେ ଆପଣମାନେ ଲକ୍ଷ୍ୟ କରିଥିବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସେ ବି ମଧ୍ୟ ଉଦ୍ବୋଧନ ଦେଇକି କହୁଥିଲେ କି ମୋଦି ଦେବ 300 ୟୁନିଟ୍ର ବିଜୁଳି। ଲୋକମାନଙ୍କର ଗୋଟେ ଆଶା ଥିଲା, ଭରସା ଥିଲା, ନବୀନ ବାବୁଙ୍କ ସରକାର ହେଇଥିଲେ 100 ୟୁନିଟ୍ର ବିଜୁଳି ମାଗଣା ପାଇଥାନ୍ତେ। ଆଉ ଯଦି ବି ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଆହୁରି ଖୁସି ହେଇଗଲେ, କାରଣ 300 ୟୁନିଟ୍ର ବିଜୁଳି ମିଳିବ। କିନ୍ତୁ ତାଙ୍କର ଯେ ରାଜ୍ୟ ସଭାପତି ମନମୋହନ ସାମଲ, ସେ କ'ଣ କହିଲେ? ସେ କହିଲେ, ଆମର ମ୍ୟାନିଫେଷ୍ଟୋ ପଢ଼ନ୍ତୁ। ମ୍ୟାନିଫେଷ୍ଟୋରେ ଘୋଷଣା କରାଯାଇଛି କି ସୂର୍ଯ୍ୟ ଘର ଯୋଜନା ହେବ, ସୂର୍ଯ୍ୟ ଘର ଯୋଜନାରେ ସୋଲାର ଲାଗିବ, ସୋଲାର ଲାଗି ସାରିବା ପରେ ସେଥିରେ ସେ ନିଜ ୟୁନିଟ୍ ମାଗଣା ପାଇବେ ଏବଂ ଅବଶିଷ୍ଟ ଯାହା ଅଛି ଆପଣ ସରକାରକୁ ବିକ୍ରି କରିପାରିବେ। ଇଏ ଯାତ୍ରା। କାଦକୁ ଯିବା କାହିଁକି ଗୋଡ଼ ଧୋଇବା ପାଇଁ? ତା ପାଇଁ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ। ଖର୍ଚ୍ଚ କଲେ ହିଁ ଆମେ ବିଜୁଳି ପାଇପାରିବା। ଏଭଳି ନାଟକ ବର୍ତ୍ତମାନ ଦେଖିବାକୁ ମିଳୁଛି। ସେହିପରି ଭାବରେ ସେହି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମଧ୍ୟ କହିଥିଲେ କି ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ମିଳିବ, ପ୍ରତ୍ୟେକ ମହିଳାମାନଙ୍କୁ। ସେଇଟା ତ ମିଳିନି, କାରଣ ନିର୍ବାଚନ ବର୍ତ୍ତମାନ ଜଷ୍ଟ ସରିଛି, 2 ମାସ ହେବ। ତାହାରି ଭିତରେ ଗୋଟେ ସରକାରକୁ ସବୁକିଛି କରିବା ବି ସମ୍ଭବ ନୁହେଁ। କିନ୍ତୁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କି ନିର୍ବାଚନ ସରିବା ପରେ, ଖୁଦ୍ ମନମୋହନ ସାମଲ କହିଥିଲେ କି ନିର୍ବାଚନ ସରିବା ପରେ ଆମେ ଚିଟଫଣ୍ଡ ଜମାକାରୀମାନଙ୍କୁ କ୍ଷତିଗ୍ରସ୍ତ ଦେବୁ, ତାହା ବି ଏପର୍ଯ୍ୟନ୍ତ କ'ଣ କଲେ ନାହିଁ। ତାହା ବି ଏପର୍ଯ୍ୟନ୍ତ କିଛି ବି ଘୋଷଣା କଲେ ନାହିଁ। ତେଣୁ ଧୀରେ ଧୀରେ ଲୋକମାନେ କହିବା ଆରମ୍ଭ କରିଦେଲେ କି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ନାଁରେ ପ୍ରତାରଣା କରିଛି। କେବଳ ସେତିକି ନୁହେଁ, ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକ ଯେତେବେଳେ ବିଧାନସଭାରେ ରାଜ୍ୟପାଳ ଯେତେବେଳେ ଉଦ୍ବୋଧନ ଦେଉଥିଲେ, ସେତେବେଳେ ସେ ଛିଡ଼ା ହେଲେ ଏବଂ ତାଙ୍କର ମାଇକ୍ଟିକୁ ବନ୍ଦ କରିଦିଆଗଲା। ପରେ ସେ ବାହାରେ ଆସିକି ଯେତେବେଳେ ବାଇଟ୍ ଦେଉଥିଲେ, ସେ କହୁଥିଲେ କି ଏଏସ୍ଓର ଯେ ମାଡ଼ ମାରିଥିଲେ ଯେଉଁ ରାଜ୍ୟପାଳଙ୍କର ପୁଅ, ସେଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କ'ଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାହା ମଧ୍ୟ ସ୍ପଷ୍ଟ କଲେ ନାହିଁ। ସେହିପରି ଭାବରେ ଆଳୁ ପ୍ରସଙ୍ଗ ବି ଆପଣମାନେ ଦେଖନ୍ତୁ। ଆଳୁ ପ୍ରସଙ୍ଗରେ ଯେତେବେଳେ ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ିକୁ ସବୁ ଅଟକେଇ ଦେଇଥିଲା, ସେତେବେଳେ ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଚିଠି ଲେଖିଥିଲେ ଏବଂ ଚିଠି ଲେଖିକି ସେ ରିକ୍ୱେଷ୍ଟ କରିଥିଲେ କି ଓଡ଼ିଶା ସହିତ ପଶ୍ଚିମବଙ୍ଗର ଭଲ ସମ୍ପର୍କ ରହିଛି, ତେଣୁ ଏହି ସମ୍ପର୍କକୁ ନିବିଡ଼ ଆଗକୁ ଆହୁରି ବଢ଼ାଇବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ ଏବଂ ଆପଣମାନେ ଜାଣିଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆଳୁ ଗାଡ଼ି ଆସିଲା। ଏବଂ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ବଜେଟ୍ ସରିଲା ଏବଂ ଯେତେବେଳେ ନବୀନ ପଟ୍ଟନାୟକ ବାଇଟ୍ ଦେଲେ, ସେ କହିଲେ, "It is not a game changing budget, it is a name changing budget." ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଯାହା ସବୁ ଯୋଜନା ଥିଲା, ସେହି ସବୁ ଯୋଜନା ଗୁଡ଼ିକୁ ଖାଲି ପରିବର୍ତ୍ତନ କରାଗଲା। ଯେଉଁ ସବୁ ଯୋଜନାକୁ ଆପଣମାନେ ବିରୋଧ କରୁଥିଲେ, ଯେଉଁ ସବୁ ଯୋଜନାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଥିଲା, ସେଇ ସବୁ ଯୋଜନା ଗୁଡ଼ିକୁ ଖାଲି ନାମ ପରିବର୍ତ୍ତନ ହେଇଗଲା ଆଉ ରଙ୍ଗ ପରିବର୍ତ୍ତନ ହେଇଗଲା। ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ରିସେଣ୍ଟଲି ଆପଣମାନେ ଦେଖିଥିବେ, ନୂଆ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ବ୍ଲକରେ ସବୁ ବସ୍ ଚଳାଚଳ ଆରମ୍ଭ ହେଲା, ଲକ୍ଷ୍ମୀ ବସ୍, ସେଇ ସବୁ ବସ୍କୁ ଆପଣମାନେ ଦେଖିଥିବେ, ସବୁ ରଙ୍ଗ ପରିବର୍ତ୍ତନ କରାହେଲା, ଲକ୍ଷ୍ମୀଙ୍କ ନାଁ ପରିବର୍ତ୍ତନ କରାଯାଇ ମୁଖ୍ୟମନ୍ତ୍ରୀ ବସ୍ ସେବା। ତାହେଲେ ଆପଣମାନେ କୁହନ୍ତୁ, ମୁଖ୍ୟମନ୍ତ୍ରୀ ବସ୍ ସେବାଟା ସେଟା ଓଡ଼ିଆ ଅସ୍ମିତା ନା ଆମର ଯେଉଁ ଲକ୍ଷ୍ମୀ ସେଟା ଆମର ଓଡ଼ିଆ ଅସ୍ମିତା? ଲକ୍ଷ୍ମୀଙ୍କ ନାଁଟା ଭଲ ଲାଗିଲାନି, ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁଟା ହିଁ ଭଲ ଲାଗିଲା। ଠିକ୍ ଅଛି, ସେଟା ତାଙ୍କର ଆଭ୍ୟନ୍ତରୀଣ ବେପାର, ସେଥିରେ ଆମେ କିଛି କହିବାର ନାହିଁ। କିନ୍ତୁ ଏଇ ଯେ ରଙ୍ଗମରା ହେଲା, ସେ ରଙ୍ଗମରା ପାଇଁ ତ କିଛି ଗୋଟେ ବଜେଟ୍ ହେଇଥିବ, ସେଥିପାଇଁ ତ ଟଙ୍କାଟେ ଖର୍ଚ୍ଚ ହେଇଥିବ। ଆପଣ ସାଧାରଣ ଜନତାଙ୍କର ଟିକସ ପଇସାରେ ସେସବୁ କାମ କରୁଛନ୍ତି, ଅଥଚ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ଯଦି ଆପଣ ସେଇଥିରେ ପୂରଣ କରିଥାନ୍ତେ, ହୁଏତ ଗୋଟେ ପ୍ରକାର ଲାଭ ହେଇଥାନ୍ତା। ଆପଣମାନେ ଦେଖିଥିବେ, ସେଇ ଯେଉଁ ଲକ୍ଷ୍ମୀ ବସ୍ରେ ସବୁ ଝୋଟି ଚିତା ଥିଲା, ସେ ସବୁ ଝୋଟି ଚିତାକୁ ମଧ୍ୟ ହଟେଇ ଦେଇକି ତାପରେ ଗୋଟେ ପ୍ଲେନ୍ ଉପରେ ଗେରୁଆ ରଙ୍ଗ ମାରି ଦେଇଛନ୍ତି। ମାନେ ଝୋଟି ଚିତା କହିଲେ ଆମର ଓଡ଼ିଆ ଘରର ମାଣବସା ଗୁରୁବାର ସମୟରେ ଆମେ ଘରରେ ଝୋଟି ଚିତା ଲଗେଇଥାଉ। ଏହା ଆମର ସଂସ୍କୃତିକୁ ବହନ କରେ। ଆଉ ଏମାନେ କୁହନ୍ତି, ଆମେ ଓଡ଼ିଆ ଅସ୍ମିତାର ପାଠ ପଢ଼ଉଛୁ। ତେଣୁ ଧୀରେ ଧୀରେ ଲୋକମାନେ ବୁଝିବା ଆରମ୍ଭ କରିଦେଲେଣି। କାରଣ ଆଜି ବି ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗଣିତ ଅଙ୍କରେ ସିଏ ସରକାର ଗଠନ କରିଥାଇ ପାରନ୍ତି, ମାତ୍ର ଆଜି ବି ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ଅଧିକ ରହିଛି। ତେଣୁ ନିବେଦନ ରହିବ ଆସିଥିବା ସରକାରକୁ, ଯାହା ଯାହା ଲୋକମାନଙ୍କୁ ଆପଣମାନେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ନାଁରେ ଆପଣ ପ୍ରତାରଣା କରନ୍ତୁ ନାହିଁ। ଆପଣ ବହୁତ କିଛି ଯୋଜନା କହିଛନ୍ତି, ତାକୁ କହିଲେ ରାତି ପାହିଯିବ। ତେଣୁ ମୁଁ ତାହା ଉପରକୁ ବେଶୀ ଯିବିନି। କିନ୍ତୁ ଆପଣ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ତାକୁ କରନ୍ତୁ, ଧୀରେ ଧୀରେ ବି କରନ୍ତୁ, କିନ୍ତୁ ସେଇ ଅନୁସାରେ କରନ୍ତୁ। ଆପଣ ଯଦି 3000 କରୁଛନ୍ତି, ଆପଣ ସମସ୍ତ ଯେଉଁ ଭତ୍ତା ଯୋଗ କଥା କହୁଛି, ଯଦି ଆପଣ 3000 ଯଦି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସମସ୍ତଙ୍କ ପାଇଁ କରନ୍ତୁ, ସମସ୍ତ ବୟସ୍କମାନଙ୍କ ପାଇଁ କରନ୍ତୁ, ସମସ୍ତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ କରନ୍ତୁ। ଆପଣ ଯେଉଁ 80 ବର୍ଷ ନାଁ ଧରିକି ଯେଉଁ 3500 ବୋଲି ବଢ଼େଇ ଦେଉଛନ୍ତି ଏବଂ ଆମର ମିଡ଼ିଆ, ଯେଉଁ ମିଡ଼ିଆ ରହିଛି, ସେ ତ ମିଡ଼ିଆ ପୁରା ଚୁପ୍, ମିଡ଼ିଆକୁ ଦେଖାଯାଉନି। ମିଡ଼ିଆ କହୁଛି କ'ଣ ନା ମୁଖ୍ୟମନ୍ତ୍ରୀ ଭତ୍ତା ବଢ଼େଇ ଦେଲେ, 3500 ବଢ଼େଇ ଦେଲେ। କିନ୍ତୁ କେଉଁମାନେ ପାଇବେ? କେଉଁମାନେ ପାଇବେ? ଯେଉଁମାନେ 80 ବର୍ଷ ଉପରକୁ। ତେଣୁ ମିଡ଼ିଆ ବାଲାଙ୍କୁ ବି ମୁଁ ନିବେଦନ କରିବି, ଆମର ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସେ ବି ନିରପେକ୍ଷ ରୁହନ୍ତୁ। କାରଣ ଯେତେବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯଦି ନିରପେକ୍ଷ ନ ରହିବ, ତେବେ ରାଜ୍ୟରେ କେବେ ଉନ୍ନତି ହେଇପାରିବନି। ଏହିଭଳି ଭାବରେ ଜୁମଲାବାଜି ଚାଲିବ, ଏହିଭଳି ଭାବରେ ଆପଣମାନଙ୍କୁ ମାନେ ମିଥ୍ୟା ତଥ୍ୟ ସବୁ ଦେବେ, ଯାହାଦ୍ୱାରା କି ଲୋକମାନେ ଭ୍ରମିତ ହେବେ ଏବଂ ଆମ ରାଜ୍ୟ କେବେ ଡେଭଲପ୍ ହେଇପାରିବନି କି ଦେଶ କେବେ ଡେଭଲପ୍ ହେଇପାରିବ ନାହିଁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ଇନଫର୍ମେଟିଭ୍ ହେଇଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।